देखो सिखरे आपणंकु स्वागत। आजि मु आपणक पई नै आसीछि देश विदेशर 30 टी मुख्य खबर। आपणंकु अनुरोध भिडियोटी को शेष जाय निश्चित देखिबे। जदि भिडियोटी पसंद आसे याकु लाइक ओ शेयर करबाकु भुलिबे नाही। गतकालीर न्यूज रे आपण माने 5000 लाइक देथिबरु बहुत बहुत धन्यवाद। आशा करूछि आजि आपण 6000 लाइक निश्चित पूर्ण करिवे। नंबर 1 आरंभ हैला किसान पेंशन योजना। देशर अन्नदाताक पई कृषक पेंशन योजना कालीठारु आरंभ होईछि। ए योजना द्वारा चासिंग को 3000 टंका प्रतिमास पेंशन रूपरे मिलिबा सहित चासिंग को मृत्यु परे तांको स्त्री को 50% राशि मिलिबो। एथि पई एलआईसी को दायित्व दिया जाइछि। एथिरे 29 वर्ष पर्यंत चासिंग को मासिक 100 टंका हिसाबरे देबाकु हेबो एवं बडका राशि केन्द्र सरकार भरिबे। 60 वर्ष परे चासिंग को 3000 टंका पेंशन मिलिबो। 18 रु 40 वर्षर चासी एही योजना पई आवेदन करि पारिबे। एथि पई कृषकक जमीर संपूर्ण विवरणी देबा पई जमीर कागजपत्र सहित आधार कार्ड जनधन खातर विवरणी एवं मोबाइल फोन नंबर देबाक हेबो। एही मोबाइल नंबर बैंक खाता सहित जोड़ी होइथिबा दरकार। नंबर 2 5 वर्ष वृद्धि होई पारे कार्य योजनार अवधि। कृषि नीति पूर्वरु आसिला कृषि नीतिर चिठा प्रस्ताव। उक्त चिठीरे काड़िया योजनाकु चालू रखिबाकु उल्लेख करा जायछि। काड़िया योजनार अवधिकु 5 वर्ष बढ़ेबा पई उक्त चिठी माध्यमरे प्रस्ताव रखिछि कृषि विभाग। इहा सह सफल चासिंकु पुरस्कृत करा जिवो। 17 जिल्लारे चासिंकु आय कम थिबा नै चिठीरे उल्लेख अछि। राज्य सरकार नुआ कृषि नीति 2019 आणिबाकु जाउछन्ति। इहा पूर्वरु कृषि विभाग पक्षरु चिठी प्रस्तुत करा जायछि। ए चिठीरे महिला चासिंकु उपरे मध्य गुरुत्व दिया जायछि। चासीमानकु द्वारा उत्पादन करजौथिबा द्रव्यर सटीक उचित मूल्यरे बिक्री हुए ता उपरे मध्य गुरुत्वरोप करा जायछि। नंबर 3 2 दिन सुखिल रहिबो पाग 12 रु पुणि वर्षा। 2 दिन लगातार वर्षा हेबा परे गुरुवार ठारु राज्यर अनेक स्थान रे पाग सुखिल रहिछि। लघुचाप प्रभाव रे काली पश्चिम ओडिसार केतेक जिल्ला रे वर्षा हेबो। सुंदरगढ़ झारसुगुड़ा बरगढ़ नुआपड़ा बलांगीर कड़ाहांडी और नवरंगपुर रे मध्यम धरणर वर्षा लागि रहिबो। 12 तारीख जाय राज्य रे पाग सुखिल रहिबो। एनी भुवनेश्वर आंचलिक पाणीपाग विभाग सूचना देइछि। 12 तारीख बेडकु बंगोपसागर एक घूर्णीबलय सृष्टि हेबार संभावना रहिछि। या प्रभाव रे 12 तारीख ठारु पुणि थरे उत्तर ओ केन्द्रीय पश्चिम ओडिसा रे वर्षा हेबो बोली आकलन करा जायछि। नंबर 4 ओडिया हेल्थ टिप्स ओडिसार प्रथम स्वास्थ्य सम्बन्धीय यूट्यूब चैनल। आजर अत्याधुनिक तथा व्यस्तबहुल जीवन भितर आमपाई सबुठू बड़ समस्या होती निजर स्वास्थ्य ठीक रखा। से हीपरी विभिन्न रोगर संक्रमण निजक मुक्त रखा एवं आवश्यक समय उचित स्वास्थ्य सेवा पाईपर। यह विषय को नजर रखी आरंभ होड़शार प्रथम स्वास्थ्य चैनल ओडिया हेल्थ टिप्स। यह चैनल मध्यम आपण अनेक गुड़ाए रोग जपरिक डायबेटिस क्यासर थायरएड और अर्स रोगर कारण आयुर्वेदिक चिकित्सा विभिन्न रोग को चिन्हार लक्षण और प्रेग्नेंसी सम्बन्धी अनेक गुड़िया टीप्स जापर। यह चैनल को देखापी आपड़ यूट्यूब्रे ओडिया हेल्थ टिप्स लेखि सर्च करंतु। नंबर 5 स्मार्ट सिटी भुवनेश्वर गड़िब इलेक्ट्रिक बस। राजधानी भुवनेश्वर बासिंदा आसी खुशी खबर। एवं यातायात को अधिक सुगम करने स्मार्ट सिटी को मिलवाक जाऊँ 50 टी इलेक्ट्रिक बस। केन्द्र भारीशिल्प मंत्रालय पक्षर यह बस जोगे दिजाई निष्पत्ति। केन्द्र सरकार मुख्यतः 64 टी सहर को पखापाखि 5595 टी बस जोगे देवा निष्पत्ति। 64 टी सहर तालिका मध्य ओडिशार भुवनेश्वर रही। महाराष्ट्र को 725 गुजरात को 550 और आंध्र को 300 टी बस मिल। बस सेवा फेम इंडिया योजन सहरगुड़ी को जोगे दिजाई सूचना मिली। नंबर 6 जातीय फिल्म पुरस्कार घोषित। अंधाधुन को श्रेष्ठ हिंदी फिल्म। काली 66तम जातीय फिल्म पुरस्कार विजेता नाम घोषणा करा जाई छी। चलित वर्ष आयुष्मान खुराना अभिनीत फिल्म अंधाधुन श्रेष्ठ हिंदी फिल्म पुरस्कार पई मनोनीत करा जाई छी। विक्की कौशल अभिनीत उरी सर्वाधिक 4टी पुरस्कार हाथी छी। पुरस्कार प्रदान उत्सव तारीख एजाए घोषित होना। यह अवसर में उत्तराखंड राज्य को श्रेष्ठ फिल्म फ्रेंडली राज्य सम्मान मिली। गुजराती फिल्म हल्लारो को बेस्ट फीचर फिल्म पुरस्कार मिलता बेले नन फीचर विभाग में विभव बक्सी सनरइज और अजय विजय बेदी द सिक्रेट लाइफ अफ फ्रक पुरस्कृत हो। नंबर 7 अरुण जेटली असुस्थ एम्स भर्ती। पूर्वतन केन्द्रीय अर्थमंत्री और वरिष्ठ बीजेपी नेता अरुण जेटली स्वास्थ्य खराब होगा कारण एम्स भर्ती कर जेटली को शुक्रवार दिन सका 10टा समय एम्स भर्ती कर सूचना अनुसार अरुण जेटली दुर्बल और अणनुशासी होबा एम्स भर्ती कर वर्तमान जेटली डाक्तर देखरेखे अच्छा। वर्तमान पर्यंत प्राप्त सूचना अनुसार जेटली अवस्था सुधार आसी। अरुण जेटली स्वास्थ्यावस्था देखापी प्रधानमंत्री नरेन्द्र मोदी एम्स पहुंची। नंबर 8 पाकिस्तान को झटका। जम्मू कश्मीर प्रसंगे हस्तक्षेप करने को मना कला जातिसंघ। पाकिस्तान को आउ एक बड़ झटका लगी। जम्मू कश्मीर प्रसंगे हस्तक्षेप करने को पाकिस्तान आवेदन खारज कर जातिसंघ। उभय भारत और पाकिस्तान द्विपाक्षिक आलोचना कर विवादर समाधान करने को जातिसंघ परामर्श दे। दुई देश संयमता रखा जातिसंघ महासचिव एंटोनी गुटेरस आह्वान देखते। 1972 मसीहा सिमला राजीनामा और जातिसंघर नीति अनुजाई विवादर समाधान उपर जातिसंघ गुरुत्व दे। जम्मू कश्मीर पुनर्गठन प्रसंगे हस्तक्षेप करने को पाकिस्तान पक्ष जातिसंघ को अनुरोध कर भारतर एभली एकपाखिया निष्पत्ति ग्रहणीय नुहे पाकिस्तान कही। नंबर 9 उन्नाव गणदुष्कर्म सेंगर दोषी पोक्सो आक्ट रे चार्ज फ्रेम।
ଦିଲ୍ଲୀର 30,000 କୋର୍ଟ ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତାଙ୍କ ବିରୋଧରେ ସାକ୍ଷୀ ରହିଥିବା କୋର୍ଟ ଜାଣିବାକୁ ପାଇଛନ୍ତି। ଏପରିକି ସେଙ୍ଗରଙ୍କ ବିରୋଧରେ ପୋକ୍ସୋ ଆକ୍ଟ 120 ଖ ଆଧାରରେ ମାମଲା ଦାୟର କରିଛି। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଭିତ୍ତି କରି ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଦିଲ୍ଲୀରୁ ତିହାଡ଼ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ଓକିଲ ମଧ୍ୟ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏବେ ସେ କୋମାରେ ରହିଛନ୍ତି। ନମ୍ବର 10, ଜମ୍ମୁ କାଶ୍ମୀରରେ କାଲି 144 ଧାରା ଢିଲା, ସ୍ୱାଭାବିକ ହେଉଛି ମୋବାଇଲ ଓ ଇଣ୍ଟରନେଟ୍ ସେବା। ଜମ୍ମୁ କାଶ୍ମୀରରେ ଧାରା 370 ହଟେଇବା ପରେ ହିଂସାକୁ ଆଖିଆଗରେ ରଖି କେନ୍ଦ୍ର ସରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ ହୋଇଥିବା ବେଳେ ଅନେକ ସ୍ଥାନରେ କର୍ଫ୍ୟୁ ଜାରି ରହିଛି। ତେଣୁ ଜମ୍ମୁ କାଶ୍ମୀରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କାଲି ନମାଜ ପାଠ ପାଇଁ ସୁରକ୍ଷା ବ୍ୟବସ୍ଥା ଟିକିଏ ଢିଲା କରାଯାଇଛି। ଆଗକୁ ଇଦ୍ ପର୍ବ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥା କ'ଣ ରହିବ ସେ ନେଇ ରବିବାର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ପରାମର୍ଶଦାତା କେ ବିଜୟ କୁମାର ଏହି ସୂଚନା ଦେଇଛନ୍ତି। ଲୋକମାନେ କାଲି ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ଘରୁ ବାହାରିଛନ୍ତି। କିଛି କିଛି ସ୍ଥାନରେ ମୋବାଇଲ ସେବା ଆରମ୍ଭ ହୋଇଛି ବୋଲି ଜଣାପଡ଼ିଛି। ନମ୍ବର 11, ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2019 ସଂସଦରେ ପାରିତ ହେବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଏହାକୁ ଅନୁମୋଦନ କରିଛନ୍ତି। ଏଥିସହ ଏହି ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଏହି ବିଲ୍ ଜମ୍ମୁ କାଶ୍ମୀର ରାଜ୍ୟକୁ 2 କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଛି। ତେବେ ନୂତନ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ବିଧାନସଭା ରହିବ ନାହିଁ। ଜମ୍ମୁ କାଶ୍ମୀରରେ ପୂର୍ବବତ୍ ବିଧାୟକ, ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀ ରହିବେ। ରାଷ୍ଟ୍ରପତି ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2019 ଅନୁମୋଦନ ଦେଇଥିବା ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 12, କର୍ତ୍ତାରପୁର କରିଡର ପ୍ରକଳ୍ପ ଜାରି ରହିବ, କହିଲା ପାକିସ୍ତାନ। ପାକିସ୍ତାନ ଗୁରୁବାର କହିଛି କର୍ତ୍ତାରପୁର କରିଡର ପ୍ରକଳ୍ପ ନିଜର ଯୋଜନା ଅନୁସାରେ ଜାରି ରହିବ। ଭାରତୀୟ ରାଜଦୂତଙ୍କୁ ବହିଷ୍କାର କରିବା ଓ ବ୍ୟବସାୟିକ ସମ୍ପର୍କ ବନ୍ଦ ଘୋଷଣା ପରେ ପାକିସ୍ତାନର ଏହି ବୟାନ ଆସିଛି। ପାକିସ୍ତାନ ଏହି ପଦକ୍ଷେପକୁ ଭାରତ ଦ୍ୱାରା ଧାରା 370 ଉଚ୍ଛେଦ କରିବା ପରେ ଉଠାଇଛି। ଏହି ଧାରାବଳରେ ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହାସଲ କରିଥିଲା। ପାକିସ୍ତାନ ବିଦେଶ କାର୍ଯ୍ୟାଳୟ ମୁଖପାତ୍ର ମହମ୍ମଦ ଫୈଜଲ କହିଛନ୍ତି କର୍ତ୍ତାରପୁର କରିଡର ପ୍ରକଳ୍ପ ଜାରି ରହିବ। ପାକିସ୍ତାନ ସବୁ ଧର୍ମକୁ ଭଲ ପାଇଥାଏ ଏବଂ ଏହି ପ୍ରକଳ୍ପ କାମ ଆଗକୁ ମଧ୍ୟ ଜାରି ରହିବ। ସେ କହିଛନ୍ତି ଭାରତ ଓ ପାକିସ୍ତାନ କରିଡର ନିର୍ମାଣ ନେଇ ସହମତି ଦେଇଛନ୍ତି। ନମ୍ବର 13, ସୁନା ମୂଲ୍ୟ 38,000 ଟପିଲା। ବିଗତ କିଛି ଦିନ ହେବ ମହଙ୍ଗା ହେବାରେ ଲାଗିଛି ସୁନା ଏବଂ ରୂପା। ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା ସର୍ବକାଳୀନ ରେକର୍ଡ ସ୍ତର 38,000 ଟଙ୍କା ଅତିକ୍ରମ କରି 38,470 ଟଙ୍କା ଛୁଇଁଛି। ଫଳରେ ସୁନା ଦର ଏହାର ସମସ୍ତ ପୂର୍ବ ରେକର୍ଡ ଅତିକ୍ରମ କରିଛି। କେବଳ ସୁନା କାହିଁକି, ରୂପ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଗୁରୁବାର ଗୋଟିଏ ଦିନରେ ସୁନା 10 ଗ୍ରାମ ପିଛା 550 ଟଙ୍କା ଏବଂ ରୂପା କିଲୋ ପିଛା 630 ଟଙ୍କା ବୃଦ୍ଧି ଘଟିଛି। କାଲି ସୁନା ମୂଲ୍ୟରେ 10 ଗ୍ରାମ ପିଛା 550 ଟଙ୍କା ବୃଦ୍ଧି ଘଟି 38,470 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପ ମୂଲ୍ୟ କିଲୋ ପିଛା 630 ଟଙ୍କା ବୃଦ୍ଧି ଘଟି 44,300 ଟଙ୍କାରେ ପହଞ୍ଚିଛି। ନମ୍ବର 14, ଇ ରୋଜଗାର ସମାଚାର ଲୋକାର୍ପିତ। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡେକର ରୋଜଗାର ସମାଚାରର ଇ ସଂସ୍କରଣର ଲୋକାର୍ପଣ କରିଛନ୍ତି। ଏହାକୁ ଚାକିରି ଆଶାୟୀମାନଙ୍କୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମେତ ସରକାରୀ ଚାକିରି ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା ପାଇଁ ଆରମ୍ଭ କରାଯାଇଛି। ଏହା ମଧ୍ୟ ବିଶେଷଜ୍ଞମାନଙ୍କ କ୍ୟାରିୟର ସମ୍ବନ୍ଧୀୟ ଲେଖା ଜରିଆରେ ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ସୁଯୋଗ ଏବଂ ନାମଲେଖାକୁ ନେଇ ସୂଚନା ଏବଂ ମାର୍ଗଦର୍ଶନ ଉପଲବ୍ଧ କରିବ। ଆଶା କରାଯାଉଛି କି ଏହାଫଳରେ ଇଲେକ୍ଟ୍ରୋନିକ୍ସ ମାଧ୍ୟମ ଆଡ଼କୁ ଯାଇସାରିଥିବା ଯୁବ ପାଠକମାନଙ୍କର ସମସ୍ୟା ସମାଧାନ କରାଯାଇପାରିବ। ଏହାକୁ www.employmentnews.gov.in ୱେବସାଇଟ୍କୁ ଯାଇ ଇ ଭର୍ସନ୍ ଟ୍ୟାବ୍ରେ କ୍ଲିକ୍ କରି ଦେଖାଯାଇପାରିବ। ନମ୍ବର 15, ଆଜି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ଶିବରାଜ ସିଂ ଚୌହାନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ସେ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନର ସମୀକ୍ଷା କରିବେ। ଏହାପରେ ଖୋର୍ଦ୍ଧାର ଗୀତାଭବନ ପଡ଼ିଆରେ ଏକ ବିଶାଳ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠାରେ ଶ୍ରୀ ଚୌହାନ ସମସ୍ତଙ୍କୁ ସଦସ୍ୟ କରାଇବା ସହ ନିଜେ ଓଡ଼ିଶା ପ୍ରଦେଶରୁ ସକ୍ରିୟ ସଦସ୍ୟତା ଗ୍ରହଣ କରିବେ। ସନ୍ଧ୍ୟାରେ ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିବେ। 11 ସକାଳେ ଶ୍ରୀ ଚୌହାନ ଗଣମାଧ୍ୟମକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନମ୍ବର 16, ଜଳପଥରେ ଆକ୍ରମଣ କରିପାରେ ପାକିସ୍ତାନ, ହାଇ ଆଲର୍ଟରେ ନୌସେନା। ପାକିସ୍ତାନ ଯେକୌଣସି ସମୟରେ ଭାରତ ଉପରେ ଆକ୍ରମଣ କରିପାରେ। ସ୍ଥଳଭାଗରେ ଭାରତୀୟ ସୁରକ୍ଷାକର୍ମୀ ବିପୁଳ ସଂଖ୍ୟାରେ ମୁତୟନ ଥିବାରୁ ଜଳପଥରେ ଭାରତକୁ ଟାର୍ଗେଟ୍ କରିବାକୁ ପାକିସ୍ତାନ ଯୋଜନା କରୁଛି। ଗୁଇନ୍ଦା ବିଭାଗ ଏଭଳି ସୂଚନା ଦେବା ପରେ ନୌସେନାକୁ ହାଇ ଆଲର୍ଟରେ ରଖାଯାଇଛି। ପାକିସ୍ତାନ ସେନା କିମ୍ବା ପାକିସ୍ତାନ ପ୍ରୟୋଜିତ ଆତଙ୍କବାଦୀମାନେ ସମୁଦ୍ର ପଥରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଯେକୌଣସି ଉପକୂଳରେ ସେମାନେ ଭାରତକୁ ପ୍ରବେଶ କରିବାକୁ ଆଶଙ୍କା ସୃଷ୍ଟି ହୋଇଛି। ଏହି ସୂଚନା ମିଳିବା ପରେ ଉଭୟ ଇଷ୍ଟର୍ଣ୍ଣ ଓ ୱେଷ୍ଟର୍ଣ୍ଣ ସମୁଦ୍ର ସୀମାରେ ନୌସେନା ହାଇ ଆଲର୍ଟରେ ରହିଛି। 24 ଘଣ୍ଟିଆ ପହରା ମଧ୍ୟ ଦିଆଯାଉଛି। ଏଥିସହ ସମ୍ବେଦନଶୀଳ ଅଞ୍ଚଳରେ ଯୁଦ୍ଧାସ୍ତ୍ର ପ୍ରସ୍ତୁତ ରଖାଯିବା ସହ ଅତିରିକ୍ତ ସର୍ଭେଲାନ୍ସ ରାଡାର ଜରିଆରେ ନଜର ରଖାଯାଉଛି। ନମ୍ବର 17, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ବନ୍ୟା ବିତ୍ପାତ, 61 ମୃତ, ଶତାଧିକ ନିଖୋଜ।
ମହାରାଷ୍ଟ୍ର ଦକ୍ଷିଣ ଭାରତର ତିନି ରାଜ୍ୟରେ ପ୍ରବଳ ବର୍ଷାରୁ ବିତ୍ପାତ ସୃଷ୍ଟି ହୋଇଛି। ଏହି ରାଜ୍ୟଗୁଡ଼ିକରେ ବର୍ଷା ଏବଂ ବନ୍ୟା କାରଣରୁ ଏପର୍ଯ୍ୟନ୍ତ 61 ଜଣଙ୍କର ମୃତ୍ୟୁ ହୋଇସାରିଛି ଓ ଶତାଧିକ ଲୋକ ନିଖୋଜ ଥିବା କୁହାଯାଉଛି। ବର୍ଷା ବନ୍ୟାରେ ଶୁକ୍ରବାର ସୁଦ୍ଧା ମହାରାଷ୍ଟ୍ରରେ 37 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କେରଳରେ 23, କର୍ଣ୍ଣାଟକରେ 9 ଓ ତାମିଲନାଡ଼ୁରେ 2 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ୟା ଯୋଗୁଁ ଏହି ଚାରି ରାଜ୍ୟରେ ଲକ୍ଷାଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରଭାବିତ ହେଉଛି। ମୁମ୍ବାଇର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇ ରହିଛି। ନମ୍ବର 18 ସମଝୌତା ପରେ ଥର ଏକ୍ସପ୍ରେସ୍ ବନ୍ଦ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଦିଲ୍ଲୀ ଏବଂ ଲାହୋର ଭିତରେ ଯାତ୍ରା କରୁଥିବା ସମଝୌତା ଏକ୍ସପ୍ରେସ୍କୁ ପାକିସ୍ତାନ ବନ୍ଦ କରିବା ପରେ କାଲି ଥର ଏକ୍ସପ୍ରେସ୍ ଚଳାଚଳକୁ ବନ୍ଦ କରିଛି ପାକିସ୍ତାନ। ଥର ଏକ୍ସପ୍ରେସ୍ ପାକିସ୍ତାନର ଖକରାପର ଏବଂ ଭାରତର ମୁନାବାଓ ମଧ୍ୟରେ ଚଳାଚଳ କରୁଥିଲା। ଏହି ଟ୍ରେନ୍ ସପ୍ତାହକୁ ଥରେ ଯାତାୟତ କରୁଥିଲା। ସମଝୌତା ଏକ୍ସପ୍ରେସ୍ ପରେ ଆମେ ଥର ଏକ୍ସପ୍ରେସ୍ ଚଳାଚଳ ବନ୍ଦ କରିଛୁ। 1976 ମସିହାରୁ ଦୁଇ ଦେଶ ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରୁଥିଲା, କହିଛନ୍ତି ପାକିସ୍ତାନ ରେଳ ବିଭାଗ ମନ୍ତ୍ରୀ ରସିଦ୍ ଅହମ୍ମଦ। ନମ୍ବର 19 ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କଲା ବିଜେପି। ଆଗାମୀ ଦିନରେ ଦିଲ୍ଲୀ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କରିଛି। କାଲି ଦଳ ତା'ର ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ତାଲିକା ଘୋଷଣା କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଆସନ୍ତା ବର୍ଷ ହେବାକୁ ଥିବାବେଳେ ବିଜେପି କିନ୍ତୁ ଏବେଠାରୁ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ନିର୍ବାଚନ ସହପ୍ରଭାରୀ ଭାବରେ ନିଯୁକ୍ତ କରିଛନ୍ତି। ନମ୍ବର 20 45% ଭାରତୀୟଙ୍କୁ ମିଳୁଛି 10,000ରୁ କମ୍ ବେତନ। ସର୍ଭେ ଲୋକଙ୍କ ଆୟକୁ ନେଇ ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ସହରରେ ଚାକିରି କରୁଥିବା 45% ଭାରତୀୟଙ୍କୁ ପ୍ରାୟ 10,000 ଟଙ୍କାରୁ କମ୍ ବେତନ ମିଳୁଥିବା ଏହି ସର୍ଭେରେ ଜଣାପଡ଼ିଛି। ସେହିପରି ପୁରୁଷ ଓ ମହିଳାଙ୍କୁ ମିଳୁଥିବା ବେତନରେ ମଧ୍ୟ ପ୍ରଭେଦ ରହିଛି। ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ କମ୍ ବେତନ ମିଳୁଛି। 63% ମହିଳାଙ୍କୁ 10,000 ଟଙ୍କାରୁ କମ୍ ବେତନ ମିଳୁଛି। ସେହିପରି 32% ମହିଳାଙ୍କୁ 5,000 ଟଙ୍କା ବେତନ ମିଳୁଛି। ଗ୍ରାମୀଣ ଅଞ୍ଚଳରେ 55% ଲୋକ 10,000 ଟଙ୍କାରୁ କମ୍ ବେତନ ପାଉଛନ୍ତି, କିନ୍ତୁ ସହରରେ ଏହି ସଂଖ୍ୟା 38% ରହିଛି। ନମ୍ବର 21 ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ସମସ୍ତ ବିମାନବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ବିମାନବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରନ୍ୱେଠାରୁ ଆରମ୍ଭ କରି ସିକ୍ୟୁରିଟି ଯାଞ୍ଚ, ଟର୍ମିନାଲ୍ ଓ ପାର୍କିଂ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିମାନବନ୍ଦରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଲାଗୁ କରାଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଯାଞ୍ଚ ହୁଏ, ବର୍ତ୍ତମାନ ଏହାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଟର୍ମିନାଲ୍ରେ ସିସିଟିଭି ଲଗାଯାଇଛି। ଏହାସହ ବିମାନବନ୍ଦର ମୁଖ୍ୟ ପ୍ରବେଶ ପଥ ଓ ଅନ୍ୟାନ୍ୟ ପ୍ରବେଶ ପଥରେ ଯାଞ୍ଚ କରାଯାଉଛି। ନମ୍ବର 22 ଜାଲ୍ ସେଟ୍ଅପ୍ ବକ୍ସ ବିକ୍ରି ରାକେଟ୍ର ମାଷ୍ଟରମାଇଣ୍ଡ ଗିରଫ। ନୋଏଡ଼ା ପୁଲିସ୍ ଏକ ଜାଲ୍ ସେଟ୍ଅପ୍ ବକ୍ସ ବିକ୍ରି କରୁଥିବା ରାକେଟ୍ର ମାଷ୍ଟରମାଇଣ୍ଡକୁ ଗିରଫ କରିଛି। ଏହି ରାକେଟ୍ ଚଢ଼ାଉଥିବା ଗ୍ୟାଙ୍ଗ ମୁସ୍କାନ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଫାର୍ମ ଜରିଆରେ ସେଟ୍ଅପ୍ ବକ୍ସ ବିକ୍ରି କରୁଥିଲା। ଏହି ରାକେଟ୍ ଅଶ୍ଳୀଳ ଚ୍ୟାନେଲ୍ ଦେଖାଇବା ସହିତ ପ୍ରତିବନ୍ଧକ ଲଗାଯାଇଥିବା ପାକିସ୍ତାନୀ ଚ୍ୟାନେଲ୍କୁ ମଧ୍ୟ ସେଟ୍ଅପ୍ ବକ୍ସ ଜରିଆରେ ଲୋକଙ୍କୁ ଦେଖାଉଥିଲା। ପୁଲିସ୍ ରେଡ୍ କରି ଏହି ରାକେଟ୍ର ମାଷ୍ଟରମାଇଣ୍ଡ ତଥା ସିଇଓ ଫେଙ୍ଗ୍ ହୁଜୋଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଚାଇନାର ନାଗରିକ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶ, ଗୁଜରାଟ, ଦିଲ୍ଲୀ ଏନ୍ସିଆର୍, ତେଲେଙ୍ଗାନାରେ ଏହି ଜାଲ୍ ସେଟ୍ଅପ୍ ବକ୍ସ କମ୍ପାନୀ ନିଜର ବ୍ୟବସାୟ ଚଳାଉଥିଲା। ନମ୍ବର 23 ଧାରା 370 ଚାଇନା ଶରଣରେ ପଶିଲା ପାକିସ୍ତାନ। ଚାଇନା କାନ୍ଧରେ ବନ୍ଧୁକ ଥୋଇ ପାକିସ୍ତାନ ପଡ଼ୋଶୀ ଭାରତ ଉପରେ ଗୁଳି ଚଳାଇବାକୁ ଯୋଜନା କରିଛି। ଜମ୍ମୁ କାଶ୍ମୀରରେ ସାହାଯ୍ୟ କରିବାକୁ କାଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଚାଇନାର ଶରଣ ନେଇଛନ୍ତି। କୁରେସି କାଲି ଚାଇନା ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ କୁରେସି ଜମ୍ମୁ କାଶ୍ମୀର ପ୍ରସଙ୍ଗ ଛଡ଼ା ଆଉ କୌଣସି କଥା ଉଠାଇ ନାହାନ୍ତି। ଚାଇନା ଗସ୍ତ ପୂର୍ବରୁ କୁରେସି ଗଣମାଧ୍ୟମକୁ କହିଥିଲେ ଯେ ଭାରତ ସରକାର ଆଞ୍ଚଳିକ ଶାନ୍ତିକୁ ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ଅସାମ୍ବିଧାନିକ ଢଙ୍ଗରେ ନିଷ୍ପତ୍ତି ନେଇଛନ୍ତି। ଆମେ ଚାଇନା ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ। ନମ୍ବର 24 ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ଭାସିଗଲା 12 ଘର, 2 ମୃତ। ଉତ୍ତରାଖଣ୍ଡର ଗଢ଼ୱାଲ ଅଞ୍ଚଳର 2 ସ୍ଥାନରେ ଗୁରୁବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ହୋଇଛି। ଏଥିରେ 12 ଘର ଭାସିଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହାସହ ଜଣେ ନିଖୋଜ ରହିଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଚମିଲି ଜିଲ୍ଲାର ଚୌକି ଦେୱାଲ ବ୍ଲକ ଅନ୍ତର୍ଗତ ଉଲନଗ୍ନା ତଲେର ପଦମଲ୍ଲା ବାମନବେରା ଫଲଦିଆ ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ତାଣ୍ଡବ ରଚିଥିଲା। ଫଲଦିଆ ଗ୍ରାମ ନିକଟରେ ପ୍ରଭାବିତ ହେଉଥିବା ବର୍ଷାତି ନାଳ କୁଳଲଙ୍ଗି ଜନବସତି ଆଡ଼କୁ ମାଡ଼ି ଆସିଥିଲା। ବନ୍ୟା ସ୍ରୋତରେ ଗ୍ରାମର 12 ଘର ଭାସିଯାଇଛି। ନମ୍ବର 25 କାଶ୍ମୀରରେ 1,000 କୋଟି ଟଙ୍କା ନିବେଶ କରିବ ଟ୍ରାଇଡେଣ୍ଟ ଗ୍ରୁପ୍। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସେଠାରେ ପୁଞ୍ଜିନିବେଶ କରିବାକୁ ଏବେ କମ୍ପାନୀମାନଙ୍କ ପାଇଁ ରାସ୍ତା ଫିଟିଯାଇଛି। କାଶ୍ମୀରରେ ମଧ୍ୟ ଏଣିକି ପୁଞ୍ଜିନିବେଶ ହେବ ଓ ଶିଳ୍ପ ପ୍ରତିଷ୍ଠା ହେବ, ଯାହାଦ୍ୱାରା ସ୍ଥାନୀୟ ଯୁବକମାନେ ରୋଜଗାରକ୍ଷମ ହୋଇପାରିବେ। ଏହି ପରିପ୍ରେକ୍ଷୀରେ କାଶ୍ମୀରରେ 1,000 କୋଟି ପୁଞ୍ଜିନିବେଶ କରିବାକୁ ଯୋଜନା କରୁଛି ଟ୍ରାଇଡେଣ୍ଟ ଗ୍ରୁପ୍। ଏନେଇ କମ୍ପାନୀର ଅଧ୍ୟକ୍ଷ ରାଜିନ୍ଦର ଗୁପ୍ତା ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି। ରାଜିନ୍ଦର କହିଛନ୍ତି ଯେ ସେ ଜମ୍ମୁ ଓ କାଶ୍ମୀରର ବିକାଶରେ ଭାଗିଦାରୀ ହେବାକୁ ଚାହୁଁଛନ୍ତି, ଯେଉଁଥିରେ ସେ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଚିହ୍ନଟ କରିଛନ୍ତି। ଟ୍ରାଇଡେଣ୍ଟ ଗ୍ରୁପ୍ର ଏହି ନିବେଶ ଦ୍ୱାରା 10,000 ପରିବାର ଉପକୃତ ହେବେ ବୋଲି ସେ କହିଛନ୍ତି। ନମ୍ବର 26 ଧାରା 370 ସାରା ଦେଶରେ ବିଜେପି କରିବ ପ୍ରେସ୍ କନ୍ଫରେନ୍ସ।
ଧାରା 370କୁ ନେଇ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ବାବଦରେ ଲୋକଙ୍କ ପାଖକୁ ଯିବ ଶାସକ ଦଳ ଭାରତୀୟ ଜନତା ପାର୍ଟି। ଏଥିପାଇଁ ବିଜେପି ଦେଶର ସମସ୍ତ ଜିଲ୍ଲାରେ ପ୍ରେସ୍ କନ୍ଫରେନ୍ସ କରିବ। ବିଜେପି ଅଧ୍ୟକ୍ଷ ଅମିତ ଶାହା ସମସ୍ତ ରାଜ୍ୟର ଦଳୀୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି, ଆଗାମୀ 2-3 ଦିନ ମଧ୍ୟରେ ଏହି ପ୍ରେସ୍ କନ୍ଫରେନ୍ସ କରିବ ବିଜେପି। ଏହି ପ୍ରେସ୍ କନ୍ଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସରକାରଙ୍କ ଗୁଣଗାନ ହେବ ବୋଲି ଜଣାପଡ଼ିଛି। ଖାଲି ଏତିକି ନୁହେଁ, ସମସ୍ତ ବିଜେପି ଶାସିତ ରାଜ୍ୟର ବିଧାନସଭାରେ ଅଭିନନ୍ଦନ ପ୍ରସ୍ତାବ ପାରିତ କରିବା ପାଇଁ ଦଳ ତରଫରୁ ନିର୍ଦ୍ଦେଶ ଯାଇଛି। ନମ୍ବର 27, ଏବେ ଭାରତୀୟ କ୍ରିକେଟରଙ୍କ ଡୋପ୍ ଟେଷ୍ଟ କରିବ ନାଡା। ଦୀର୍ଘ ବର୍ଷ ଧରି ନା କରିଆସୁଥିବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶେଷରେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଅଧୀନରେ ଆସିବାକୁ ପ୍ରସ୍ତୁତ ହୋଇଛି। କ୍ରୀଡ଼ା ସଚିବ ରାଧେଶ୍ୟାମ ଝୁଲାନିଆ ଶୁକ୍ରବାର ଏହି ସୂଚନା ଦେଇଛନ୍ତି, ଫଳରେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ଦେଶର ଅନ୍ୟ କ୍ରୀଡ଼ା ସଂଘ ଭଳି ନାଡା ଅଧୀନରେ ହିଁ ଡୋପ୍ ଟେଷ୍ଟ ଦେବ। ବିସିସିଆଇ ସିଇଓ ରାହୁଲ ଜୋହରିଙ୍କ ସହ ଶୁକ୍ରବାର ସାକ୍ଷାତ କରିବା ପରେ ଝୁଲାନିଆ କହିଛନ୍ତି, ବିସିସିଆଇ ଏବେ ନାଡାର ସବୁ ନିୟମ ପାଳନ କରିବା ପାଇଁ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛି। ନମ୍ବର 28, ସ୍ୱାଧୀନତା ଦିବସରେ ଲଦାଖରେ ତ୍ରିରଙ୍ଗା ଉତ୍ତୋଳନ କରିବେ ଧୋନି। କାଶ୍ମୀରରେ ଭାରତୀୟ ସେନାରେ ଯୋଗ ଦେଇଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱାଧୀନତା ଦିବସ ଅବସରରେ ଲଦାଖର ଲେହଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ ଧୋନି। ସେ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଉପାଧି ପାଇସାରିଛନ୍ତି। ବର୍ତ୍ତମାନ ସେ କାଶ୍ମୀରରେ ଭାରତୀୟ ସେନା ସହ ଡ୍ୟୁଟି କରୁଛନ୍ତି। କ୍ରିକେଟରୁ 2 ମାସର ବିଶ୍ରାମ ନେଇ ସେନାରେ ଯୋଗ ଦେଇଛନ୍ତି ଧୋନି। ତେବେ ତାଙ୍କର ଏହି କାର୍ଯ୍ୟ ଦିବସ ଅଗଷ୍ଟ 15ରେ ଶେଷ ହେବାକୁ ଯାଉଛି। ସେନାର ଜଣେ ଅଧିକାରୀ କହିଛନ୍ତି, ଧୋନି ଭାରତୀୟ ସେନାର ବ୍ରାଣ୍ଡ ଆମ୍ବାସାଡର। ନମ୍ବର 29, ଦୂତି ଚାନ୍ଦ ହେଲେ ପୁମାର ବ୍ରାଣ୍ଡ ଆମ୍ବାସାଡର। ନିକଟରେ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣପଦକ ଜିତି ସଫଳତା ହାସଲ କରିଥିବା ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ ଏବେ ସେ ଗ୍ଲୋବାଲ୍ ସ୍ପୋର୍ଟସ୍ ବ୍ରାଣ୍ଡ ପୁମାର ବ୍ରାଣ୍ଡ ଆମ୍ବାସାଡର ହୋଇଛନ୍ତି। ଦୂତି ଚାନ୍ଦ 2 ବର୍ଷ ପାଇଁ ପୁମା ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଚୁକ୍ତି ଅନୁସାରେ ଦୂତି ବ୍ରାଣ୍ଡର ବିଜ୍ଞାପନ ସହ ଦେଖାଯିବେ। ଦୂତି ନିଜ ଫେସବୁକ୍ ପେଜ୍ରେ କହିଛନ୍ତି, ଏହା ମୋତେ ବହୁତ ଖୁସି ଦେଉଛି ଯେ ଗୋଟିଏ ବିଶ୍ୱ ପ୍ରତିଷ୍ଠିତ ବ୍ରାଣ୍ଡ ମୋତେ ସୁଯୋଗ ଦେଇଛି, ଖେଳରେ ମଧ୍ୟ ସମର୍ଥନ କରୁଛି। ଗତ ମାସରେ ସେ ପ୍ରଥମ ମହିଳା ଭାବେ ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣପଦକ ଜିତିଛନ୍ତି। ଏହା ସହ ସେ ବିଶ୍ୱର 50 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ 47ତମ ସ୍ଥାନ ମଧ୍ୟ ହାସଲ କରିଛନ୍ତି। ନମ୍ବର 30, ଗମ୍ଭୀରଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ। ଶୁଭମନ ଗିଲ ୱେଷ୍ଟଇଣ୍ଡିଜ୍ ଏ ବିପକ୍ଷରେ ଅନୌପଚାରିକ ଟେଷ୍ଟ ମ୍ୟାଚ୍ରେ 257 ବଲ୍ରେ ଅପରାଜିତ 204 ରନ୍ କରିଛନ୍ତି। ଏହି ଇନିଂସରେ ଶୁଭମନ 19 ଚୌକା ଓ 2 ଛକା ମାରିଛନ୍ତି। ଦମଦାର ଇନିଂସ ଖେଳି 200 ହାସଲ କରିବା ମାତ୍ରେ ଗୌତମ ଗମ୍ଭୀରଙ୍କ ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି ଶୁଭମନ ଗିଲ। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 200 ହାସଲ କରିବାରେ ସବୁଠାରୁ ଯୁବ ଖେଳାଳି ହୋଇଯାଇଛନ୍ତି। ଶୁଭମନ ଗିଲ ମାତ୍ର 19 ବର୍ଷ 335 ଦିନ ବୟସରେ 200 ଲଗେଇ ଏହି ରେକର୍ଡ କରିଛନ୍ତି। ଗୌତମ ଗମ୍ଭୀର 20 ବର୍ଷ 124 ଦିନ ବୟସରେ ଜିମ୍ବାୱେ ବିପକ୍ଷରେ 200 ହାସଲ କରିଥିଲେ। ଏହା ଥିଲା ଆଜିର 30 ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।